ପାଣି ନେବି ତ ମନ୍ଥରା ନା ପଳାଠୁ ସାଇଡ ଇଏ କଣ ବେ ଦେଖ ଶୁଣୁ ଜିରା ଗୁଣ୍ଡ ନୁହ ଇଏ ମସଲା ଥିଲା ଗୋଟେ ୟା ବୋଉ କଣ ନା ୟା ବୋଉ ନା କଣ ଜାଣିଛୁ ସେ ଇସାକ ପକାନା ଏ କି ଇଏ ମୁଁ ପଢି ପାଣି କାହିଁକି ଲା ତ ପସି ଭାଉଜ କଣ କରୁଛ ଆମର ଆଜି କୁଣିଆ ଆସିଏ କଣ ପିଙ୍କି ଆମ ଗ୍ୟାସ୍ ସରି ଯାଇଛି ସେଥିପାଇଁ ଚୁଲିର ବ୍ୟବସ୍ଥା ହେଇଛି କଣ କରିବୁ ଗ୍ୟାସ୍ ତ ମିଳୁନି ଆଜି ଚୁଲିରେ ବରା ପିଆଜି ବରା ହେଲା ଆମର ଆଜି ଗେଷ୍ଟ ଆସିଏ ଆପଣ ମାନେ ତ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି ଜଲ୍ଦି ଜଲ୍ଦି ଆମ ଲାଇକ୍ ଦେଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ପିଙ୍କି କହିଲେ ମାନେ ଏଥର ଜଲ୍ଦି ହବ ଜଲ୍ଦି ଜଲ୍ଦି 500 କରିଦିଅ ଆମର ଭଲ ଆଇଟମ୍ ଗୋଟେ କରିମୁ ଦେଖିବ ହେଲା ଭଲ ଗାଡକୁ ଦେଖଉନ ବସି ଆପଡ଼ି ବସନ୍ତି ପକାଅ ପକାଅ ଧୂଆଁ କଣ ହଉଛି ହେଲା ଏ ପବନ ହଉଛି ବହୁତ ଦେଇଦେବି ଆଉ ମେଘ ଉଠେଇଲାଣି ଆସିବେ କି ନ ଆସିବେ ଠିକ ନାହିଁ ପିଙ୍କି ଏଠି ଛାଣୁ ଛାଣୁ ଖାଉଛନ୍ତି ଦେଖ ପିଙ୍କି ଖାଇ ଦେଇଥିଲେ ମତେ ଟିକେ ଦିଅନି ସେଇଟା ହାତ ଟିକେ ଧୋଇ ଦିଏ ଲୁଟା ଦେ ଦେଖିପାରୁଥିବ ଜଣେ ଛାଣୁଛନ୍ତି ଆଉ ଜଣେ ପକଉଛନ୍ତି ଜଣେ ଜାଳୁଛନ୍ତି ଆଉ ଗୋଟେ କଥା ଜାଣିଛ ଆମ ଭାଉଜ ଏଭଳିଆ ଭାଉଜ ପାଇକି ଆମେ ବହୁତ ଧନ୍ୟ ଓ ମାଲେ କେତେ ଗ୍ଲାସ ଦିଅ ସେଇଟା ଦିଅ ଖାଲିଟା ଦିଅ ଏବେ କାଢି ଦିଅ କାଢି ଦିଅ ଖାଇ ଯାଏ ନହେଲେ ଅଦା ତାକୁ କରିବେନି ଆଳୁ ହଁ ମାନେ ଆମର ବାସି କାମ ସବୁ ହେଇଯାଇଛି ଦେଖୁଥିବେ ଆମର ମୁଁ ତ ଛାଇ ପୁଣି ଦେଖୁଛ ଏଟା କଣ ହଉଛି ପିଙ୍କି କରିମି ସେତେବେଳେ କହୁଛ ଗୁଳେଇମି ଦିଦି ପିଙ୍କି ଡାକୁଛି ପିଙ୍କି ଦିଦି ଆଜ୍ଞା ସାର୍ କୁହନ୍ତୁ ସେଟା କଣ ବନଉଛ ବାଇଗଣଟା ବାଇଗଣ ଫୁଲୁରି ଇଏ ଆଳୁ ଇଏଟା ଇଏ ବନଉଛନ୍ତି ବାଇଗଣ ଫୁଲୁରି କଞ୍ଚା ଲଙ୍କା ପକେଇଲନି ପକୋଡିରେ ରାଗ ହେଇଗଲା ଲଙ୍କା ପକେଇ ଦେଇଥିଲୁ ଆଉ କାଇଁ ପକେଇ କଞ୍ଚା ଲଙ୍କା ପକେଇବା ନା ସେ କୁକୁଡ଼ା ଗୁଣ୍ଡ ଗୁଡା ହେଇଗଲା ନା ଭୁଷୁଆ ପତ୍ର ଇଚ୍ଛା ତ କମଳିଛି ବଢିଆ ଭୁଷୁଆ ପତ୍ର ବଢିଆ କଅଁଳିଛି ଲେମ୍ବୁ ପାଣି ପିଏ କିଏ ଲେମ୍ବୁ ପାଣି ପିଏ ଜଇଁ ଇଏ ନୁହଁ ପକୁଡି ଖାଇସାଇଲେଣି ବୋଧେ 30ଟା ଖଣ୍ଡ ଭଲ